ଅଛନ୍ତି ପୂର୍ବତନ ବିଧାୟିକା ତଥା ବର୍ତ୍ତମାନ ପୁଣି ଥରେ ବିଜେପି ପକ୍ଷରୁ ଲଢ଼ୁଥିବା ବ୍ରଜରାଜନଗରର ପ୍ରାର୍ଥୀ ରାଧାରାଣୀ ପଣ୍ଡା ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ପାଖରେ ଭୋଟ୍ ଭିକ୍ଷା କରୁଛନ୍ତି, କ'ଣ ମୁଦ୍ଦା ରହିଛି? ଏଭଳି କେଉଁ କେଉଁ ମୁଦ୍ଦାକୁ ଆପଣ ଆପଣେଇଛନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଆଉ କ'ଣ ଆଶାବାଦୀ ଅଛି? ଲୋକ ସେ କଥା ଶୁଣିବେ ଲାଗୁଛି ଆପଣଙ୍କୁ? ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ଓଡ଼ିଶା ବର୍ଡ଼ର୍ର, ଏଠାରେ ଯେଉଁ ବି ସରକାର ରହିଛି, କେବେ ବି ଏମାନଙ୍କର ଦାବି ଏମାନଙ୍କର ସମସ୍ୟା ସମାଧାନ କରିବାର ରାସ୍ତା ବାହାର କରିପାରି ନାହିଁ। ତେଣୁ ଏ ଅଞ୍ଚଳରେ ଦୀର୍ଘ ଦିନ ହେଲା ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ବି ଗାଁ ଗାଁରେ ପାଣିର ସମସ୍ୟା ଅଛି, ଗାଁ ଗାଁରେ ବେକାର ସମସ୍ୟା ଅଛି। ମରୁଡ଼ି ହୋଇକରି ମଧ୍ୟ ଏମାନଙ୍କର ଚାଷୀମାନଙ୍କରୁ ତାଙ୍କର ଇନ୍ସୁରାନ୍ସ ପଇସା, ତାଙ୍କର ହକ ଅଧିକାର ମିଳୁନାହିଁ। ଏଠାରେ ବିଦ୍ୟୁତ ବିଭାଗକୁ ପ୍ରାଇଭେଟିଜମ୍ କରିକି ଲୋକଙ୍କ ଠାରୁ ବକେୟା ଟଙ୍କାକୁ ଲାଇନ୍ କାଟିକି ଆଦାୟ କରାଯାଇଥିବାର ଅଶାନ୍ତିର ବାତାବରଣ ଦେଖାଯାଇଛି। ଏଠାରେ ବିଜୁ ଜନତା ଦଳର ନେତାମାନେ ଏ ଅଞ୍ଚଳରେ ଯେତେ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଅଛି, ସବୁଯାକ ଇଣ୍ଡଷ୍ଟ୍ରିର ବର୍ଜ୍ୟବସ୍ତୁ ତାଙ୍କର ବର୍ଜ୍ୟବସ୍ତୁକୁ ଏ ଅଞ୍ଚଳରେ ପକେଇ ପୋତି ପକେଇଲେଣି। କ୍ୟାନ୍ସର ବେମାରୀର ଆଶଙ୍କାରେ ଲୋକେ ଅତିଷ୍ଠ ହୋଇଛନ୍ତି। ତ ସମସ୍ୟା ତ ବହୁତ ଅଛି, କ୍ଷେତକୁ ପାଣି, ପିଇବା ପାଣି, ମାଆକୁ ବାର୍ଦ୍ଧକ୍ୟ ତାର ପେନ୍ସନ୍, ବୃଦ୍ଧା ବାପାକୁ ତାର ପ୍ରଧାନମନ୍ତ୍ରୀ ଆବାସର ଆବଶ୍ୟକତା ଅଛି। ତ ସମସ୍ତେ କହୁଛନ୍ତି ଏସବୁ ମୁଦ୍ଦା ଅଛି, କିନ୍ତୁ ଗୋଟେ କଥା ହେଲା ଯେ ଦୀର୍ଘ ମୁଁ ଜଣେ ଓକିଲ ହିସାବରେ ମୋର ପେଶା ଆରମ୍ଭ କରିଥିଲି, କିନ୍ତୁ ଏ ଅଞ୍ଚଳର ବହୁ ହିସାବରେ ଏ ଅଞ୍ଚଳର ସମସ୍ୟା ଦେଖିକି ମୁଁ ଆଜି ରାଜନୀତିର କଣ୍ଟକିତ ପଥରେ ଅବତୀର୍ଣ୍ଣ ହେଲି। ବିଜୁ ଜନତା ସରକାର ଯେଉଁ ଗୁଣ୍ଡା ଲଗେଇକି ପଇସା ଆଦାୟ କରୁଛନ୍ତି, ମୁଁ ଗାଁ ଗାଁରେ ଲୋକଙ୍କ ସହିତ ମିଟିଂ କରି ଆଜି ଯେମିତି ବୁଲୁଛି, ବକେୟା ଟଙ୍କା ଯେପରି ନ ମିଳିବ, ନ ନେବେ ସେମାନେ ଏବଂ ଲୋକଙ୍କୁ ନିଆ ହକ୍ ଦେବେ, ତା ଉପରେ ବିଚାର କରିବି। ଯେଉଁ ମାଆ ଭଉଣୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ଘର ପାଇନାହାନ୍ତି, ମୋତେ ଯଦି ଗାଁ ଲୋକେ ଆପ୍ଲିକେସନ୍ ଦେବେ, ତାଙ୍କର କେମିତି ସୁବିଧା ହୋଇପାରିବ, ହ୍ୟାଣ୍ଡିକ୍ୟାପ୍ ମାନଙ୍କର ସୁବିଧା ହୋଇପାରିବ। ମେଡ଼ିକାଲ କେସ୍ରେ 5 ବର୍ଷ ଭିତରେ ମ୍ୟାଡ଼ାମ୍, ମୁଁ 8 କୋଟି ଟଙ୍କା ସାହାଯ୍ୟ କରିଛି, 8 କୋଟି ଟଙ୍କା। 60 ଲୋକଙ୍କୁ ହାର୍ଟ ଅପରେସନ୍ କରିଛି, ମୁଁ ନିଜେ ହସ୍ପିଟାଲରେ ଆଡ଼ମିଟ୍ କରି 3-3 ବ୍ରେନ୍ ଅପରେସନ୍ କରିଛି। ମୁଁ ଆଡ୍ରେସ୍ ବି ଦେଇଦେବି, ଆପଣ ଇନକ୍ୱାରି କରି ପକେଇବେ। ତ ଭାବରେ ଦେଖୁଥିଲେ ଆମ ସହିତ ଥିଲେ ବିଜେପିର ପ୍ରାର୍ଥିନୀ, ତାଙ୍କର ସେ ଗୋଟିଏ କଥା, ମୁଁ ଜିତେ କି ହାରେ ସବୁବେଳେ ଲୋକଙ୍କ ସହିତ ରହିବି। ତେବେ ଦେଖିବାର ବାକି ରହିଲା 31 ତାରିଖ ଲୋକେ ମୋହର କାହାକୁ ମାରୁଛନ୍ତି।